ସାରା ଭାରତ ଯେଉଁ ଅପେକ୍ଷା କରିଥିଲା ସେ ଅପେକ୍ଷାର ଫଳ ତାକୁ ମିଳିନି, ନିରାଶ ହେବାକୁ ପଡ଼ିଛି କେଉଁଠି ନା କେଉଁଠୁ। ତ ସମସ୍ତଙ୍କ ମନରେ କଷ୍ଟ ଦେଇଛି ଏଇ ଫାଶୀର ତାରିଖ ଘୁଞ୍ଚିବାଟା। ତ ଏପର୍ଯ୍ୟନ୍ତ କୌଣସି ସେମିତି କିଛି ଡେଟ୍ ଏପର୍ଯ୍ୟନ୍ତ ଆସିକି ବି ପହଞ୍ଚି ନାହିଁ କେଉଁ ଦିନ ପରଫେକ୍ଟ ଡେଟ୍ରେ ଦିଆଯିବ। ତ ସେମିତି ବି କନଫର୍ମ କହି ହେଉନି, କାରଣ ଦୁଇଟା ଡେଟ୍ ଯେହେତୁ ଚେଞ୍ଜ ହୋଇସାରିଲାଣି, ତ ଆଗକୁ ଚେଞ୍ଜ ନ ହେବ ବୋଲି ତ କୌଣସି ବି ମାନେ କାରଣ ହିଁ ନାହିଁ। ତ ନିଃସନ୍ଦେହରେ ବି ଆମେ କହିପାରିବା ନିଶ୍ଚିତ ଭାବରେ ନେକ୍ସଟ ଡେଟ୍ ବି ହୋଇନପାରେ। ତ କେଉଁଠି ନା କେଉଁଠି ସମସ୍ତଙ୍କୁ ଗୋଟେ ଧକ୍କା ଲାଗିଲା ଭଳିଆ ଲାଗିଛି। ତ ସବୁଠାରୁ ଅଧିକା ଧକ୍କା ଲାଗିଛି ଯେ ନିର୍ଭୟାଙ୍କ ମାଆଙ୍କୁ, ଯିଏ ସେଦିନ କାନ୍ଧି ପକାଇଛନ୍ତି, କାଲି ଶୁଣାଣି ପରେ କାନ୍ଧି ପକାଇଛନ୍ତି ଆଉ କହିଛନ୍ତି ଟୋଟାଲି ସିଏ ତ ପ୍ରଥମେ ତ ଦିଲ୍ଲୀ ସରକାର ଯିଏ ମୁଖ୍ୟମନ୍ତ୍ରୀ ଅଛନ୍ତି ତାଙ୍କୁ ସେ ପ୍ରକୃତରେ ସବୁ କାରଣ ପାଇଁ ସିଏ ତାଙ୍କୁ ଦାୟୀ କରିଛନ୍ତି। କାରଣ ସେ କହିଛନ୍ତି ଯେ କାରଣ ପୁରା ଜେଲ୍ ଅଧୀନଟା ତାଙ୍କ ଇସାରାରେ ଚାଲୁଥିଲା, ତ ନିଶ୍ଚିତ ଭାବରେ ସିଏ ସେଥିପାଇଁ ଦାୟୀ। ଠିକ୍ ଭାବରେ ସିଏ ପରିଚାଳନା କରିନାହାନ୍ତି ଯେଉଁଥିପାଇଁ ଆଜି ତାଙ୍କୁ ଫାଶୀ ମିଳିପାରିଲାନି କାଲି, ଯେଉଁଟା ଆଜି ମିଳିବାର ଥିଲା ଫେବୃଆରୀ 1। ତ ସେପଟେ ନରେନ୍ଦ୍ର ମୋଦିଙ୍କୁ ବି ମଧ୍ୟ ସିଏ ଆକ୍ଷେପ କରିଛନ୍ତି, କହିଛନ୍ତି ସମ୍ବିଧାନର କାରଣ ଯେହେତୁ ସେଣ୍ଟରରେ ଅଛନ୍ତି ନରେନ୍ଦ୍ର ମୋଦି, ପ୍ରତ୍ୟେକ ଫୋକସ୍ ଯିବ ହିଁ ନରେନ୍ଦ୍ର ମୋଦିଙ୍କ ପାଖକୁ, କାରଣ ସିଏ ହିଁ ହର୍ତ୍ତାକର୍ତ୍ତା ଦେଶର ସରକାର। ସିଏ ଚାହିଁଲେ ସବୁକିଛି ଗୋଟିଏ ସେକେଣ୍ଡରେ ସବୁକିଛି କରିପାରିବେ, ବଟ୍ ସିଏ ହିଁ ଚାହିଁନାହାନ୍ତି। ତ ସମସ୍ତଙ୍କୁ ଆକ୍ଷେପ କରିଛନ୍ତି, ନିଶ୍ଚିତ ଭାବରେ ସେ କରିବା ଯୋଗ୍ୟ, କାରଣ ଏମିତି ଗୋଟେ ଡେଟ୍ ଯେ ସମସ୍ତଙ୍କୁ ଶକ୍ତ ଧକ୍କା ଦେଇଛି। ତ ଡେଟ୍ ଉପରେ ଘୁଞ୍ଚି ଚାଲିଛି, ଗୋଟେ ଆଶା ଆଶଙ୍କା ସବୁକିଛି ନିରାଶ କରିଦେଉଛନ୍ତି ସରକାର। ତ ପାପୀମାନଙ୍କୁ କ'ଣ ପାଇଁ ଏତେ ଦିନ ପର୍ଯ୍ୟନ୍ତ ରଖାଯିବ? ତ କାହିଁକି ତାଙ୍କୁ ଜେଲ୍ରେ ରଖାଯିବ ଏତେ ଦିନ? କାହିଁକି ଆଜୀବନ କାରାଦଣ୍ଡ ଦିଆଯିବ? କାହିଁକି ଫାଶୀ ଦିଆଯିବନି? ଯଦି ନ ଦିଆଯିବ ତ ନିଶ୍ଚିତ ଭାବରେ ଯଦି ଶୁଣାଣି ହୋଇଥିଲା ତାହେଲେ କାହିଁକି ଲେଟ୍ କରାଯାଉଛି? ଯଦି ତାଙ୍କୁ କୁହାହୋଇଥାନ୍ତା ଆଜୀବନ କାରାଦଣ୍ଡ ପାଇଁ, ଆଜୀବନ କାରାଦଣ୍ଡରେ ସେ ରହିଥାନ୍ତେ। ତ ଯଦି କୁହାହୋଇଛି ତାଙ୍କୁ ଫାଶୀ ମିଳିବ, ତ କାହିଁକି ଏତେ ଲେଟ୍? କାହିଁକି ଏତେ କ୍ଲାରିଟି ନାହିଁ ତ ଭାରତ ସରକାରଙ୍କ ମଧ୍ୟରେ? ତ ଏଥିରେ ବି ରାୟ ରଖିଛନ୍ତି ଆମର ଯିଏ ଦିଲ୍ଲୀ ମୁଖ୍ୟମନ୍ତ୍ରୀ କେଜରିୱାଲ ଅଛନ୍ତି, ତ ସିଏ ବି କହିଛନ୍ତି ନାଇଁ ଏଇଟା ମାନେ ଆଇନ ଅନୁସାରେ ଜଟିଳତା ହେଇଛି, ଆଇନ ତରଫରୁ କୌଣସି ମାନେ ତାଙ୍କୁ କଷ୍ଟ ହେଇଛି ସବୁ କିଛି ସଲ୍ୟୁସନ୍ କରିବା ପାଇଁ, ଯେଉଁଥିପାଇଁ ଲେଟ୍ ହେଇଛି। ତ ନେକ୍ସଟ ଡେଟ୍ ନିଶ୍ଚିତ ଭାବରେ ହେବ ବୋଲି ସିଏ ବି ଆଶ୍ୱାସନା ଦେଇଛନ୍ତି, ବଟ୍ ଦେଖାଯାଉ ସେତେ ଦୂର ପର୍ଯ୍ୟନ୍ତ କ'ଣ ହେଉଛି। ଆମେ ନିଶ୍ଚିତ ଭାବରେ ଅପଡ଼େଟ୍ ଦେବୁ କ'ଣ ହେଉଛି ଆଗକୁ, ନେକ୍ସଟ ଫାଶୀ ଡେଟ୍ କେବେ ଆସୁଛି। ତ ସେତେ ପର୍ଯ୍ୟନ୍ତ ନିଶ୍ଚିତ ଭାବରେ ଆପଣମାନେ ଆମ ଚ୍ୟାନେଲରେ ଅପଡ଼େଟ୍ ରୁହନ୍ତୁ, ଆଉ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରନ୍ତୁ ନୂଆ ଅପଡ଼େଟ୍ ପାଇଁ, ଆଉ ଲାଇକ୍ ନିଶ୍ଚିତ କରନ୍ତୁ। ରହୁଛି, ନମସ୍କାର।